ଟିକିରେ ରେଳ ରୋକ। ପ୍ରଥମେ ଜାତୀୟ ରାଜପଥ ଅବରୋଧ ହୋଇଥିବା ବେଳେ ଆଜି ଚାଷୀ ନିଜ ଦାବିକୁ ନେଇ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ ରେଳ ରୋକ କରିଛନ୍ତି। ହରିଶଙ୍କର ରୋଡ୍, ଟିଟିଲାଗଡ଼ ଜଙ୍କସନ୍, ବଲାଙ୍ଗୀର ଜଙ୍କସନ୍ରେ ରେଳ ରୋକ ଆନ୍ଦୋଳନ କରିଛନ୍ତି ଚାଷୀ। ପୂର୍ବରୁ ରାଜ୍ୟ ସରକାର ଚାଷୀଙ୍କୁ ପ୍ରତାରଣା କରିବା ପରେ ଏବେ କେନ୍ଦ୍ର ସରକାର ପ୍ରତାରିତ କରିଥିବା ସେମାନେ ଅଭିଯୋଗ କରିଛନ୍ତି। ଗତବର୍ଷ ବଲାଙ୍ଗୀର ଜିଲ୍ଲାରେ ଚାଷୀ ଫସଲ ବୀମା ପାଇଁ ପ୍ରିମିୟମ ଭରିଥିଲେ, କିନ୍ତୁ ମରୁଡ଼ି ସତ୍ତ୍ୱେ ଚାଷୀଙ୍କୁ ଏଯାଏଁ ବୀମା ଟଙ୍କା ମିଳିନାହିଁ। ଆନ୍ଦୋଳନ ଯୋଗୁଁ ବଲାଙ୍ଗୀର ପଟୁ ଯିବାକୁ ଥିବା ଅନେକ ଟ୍ରେନ୍ ବାତିଲ ହୋଇଛି। ସେହିପରି ରାୟପୁର ବିଶାଖାପାଟଣା ଟ୍ରେନ୍ ଓ ରାଜନଗର ସିରିଡ଼ି ଟ୍ରେନ୍ ନୂଆପଡ଼ା ଖରିଆରଠାରେ ଅଟକି ରହିଛି। ବଲାଙ୍ଗୀର ଜିଲ୍ଲା ରେଲୱେ ଷ୍ଟେସନ୍ ଠାରେ ଯାହାର ରେଲୱେର ଯେଉଁ ଜଙ୍କସନ୍ ଅଛି ବଲାଙ୍ଗୀର ଜଙ୍କସନ୍ରେ ଆଜି କୃଷକ ମହାସଂଘ ପକ୍ଷରୁ ଆଜି ଆନ୍ଦୋଳନ କରାଯାଇଛି। କାହିଁକି କୃଷି ବୀମା ଚାଷୀକୁ ନେଇକି ବର୍ତ୍ତମାନ ଆନ୍ଦୋଳନ କରିଛି ଏବଂ ଆମ ସହିତ ଆନ୍ଦୋଳନକାରୀ ଅଛନ୍ତି, ମାନେ ଆଲୋଚନା କରିବା ଆସନ୍ତୁ, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆଜି ଆପଣ ଆନ୍ଦୋଳନ କରୁଛନ୍ତି, ରେଲୱେ କରୁଛନ୍ତି, କ'ଣ ପାଇଁ କରୁଛନ୍ତି, ମୁଖ୍ୟତଃ ଦାବି ଗୁଡ଼ା କ'ଣ ରହିଛି? ଆମର ଦାବି ତ ବହୁତ ଅଛେ, ସାତ ଦଫା ଦାବି ସରକାରକେ ଆମେ ଜଣେଇଥିଲୁ। ଗତ ତିନି ମାସ ହେଲା ଆମର ଆନ୍ଦୋଳନ ଜାରି ଅଛେ, ଯେହେତୁ ଭା ଭା ମରୁଡ଼ି ପଡ଼ିଥିଲା ବଲାଙ୍ଗୀର ଜିଲ୍ଲାରେ, ସମସ୍ତେ ଜାଣିଛନ୍, ପ୍ରଶାସନ କେନ୍ଦ୍ର ସରକାର ବି ଜାଣିଛେ ଆର୍ ରାଜ୍ୟ ସରକାର ବି ଜାଣିଛେ। ସେ ମରୁଡ଼ି ପରେ ଆମେ କାଣା କରିଥିଲୁ, ସବୁ କୃଷକମାନେ କୃଷି ବୀମା ଯୋଜନାରେ ଆମେ ସବୁ ଭୁକ୍ତ ହେଇଥିଲୁ, ଯେ ଆମେ କିଛି ଚାଷୀମାନେ ପଇସା ପାଇବେ ବୋଲିକରି, ମରୁଡ଼ି ହେଲେ ବି କୃଷକମାନେ ପଇସା ପାଇବେ କୃଷି ବୀମା ତରଫରୁ। କିନ୍ତୁ ସରକାର କାଣା କଲା, ଯେ ଚାଷୀ ବୀମା କେନ୍ଦ୍ର ସରକାର ଯେନ୍ ଚାଷୀ କମ୍ପାନୀ ଗୋଟେ ଆସିଛେ ଆମର ପାଖେ, ସେ କାଣା କରିଛେ, ଆମର କେନ୍ଦ୍ର ସରକାର ସାଙ୍ଗେ ସିଏ ଗଠବନ୍ଧନ କରିଛେ, ତାର ଏଫିଲେସନ୍ ହେଇଛେ। ଅତେ ସେ ଯେନ୍ AIC କମ୍ପାନୀ, ସେ ଆମର ଚାଷୀମାନଙ୍କ ଠାରୁ ବହୁତ ପ୍ରକାର ପ୍ରିମିୟମ ନେଇଛେ, ବହୁତ ପ୍ରିମିୟମ ପର ହେକ୍ଟର 20,000 ଟଙ୍କା ପ୍ରିମିୟମ ନେଇଛେ, ଆପଣମାନେ ଭାବି ଦେଖୁନ୍ ତ। ଅତେ ସେ ଯଦି ଚାଷୀ ରହିଛନ୍କା ତକଲିଫ ଟାଇମ୍ରେ ସେ କୃଷି ବୀମା ରାଶିଟା ଯଦି ନାଇଁ ପାଇଲା, ତ ସେ ଚାଷୀ କାଣା କରବା? ଆନ୍ଦୋଳନକେ ଉତରିବାର ଲାଗି ତାର ପାଖେ ଆଉ କୌଣସି ପନ୍ଥା ନାଇଁନ। ଆମେ ଦୀର୍ଘ 4-5ଟା ଆମେ ଆନ୍ଦୋଳନ କରିସାରିଲୁନ, ଆମେ ବର୍ତ୍ତମାନ ଆଜି ରେଲ ରୋକ ଆନ୍ଦୋଳନ କରୁଛୁ ଅନିର୍ଦ୍ଦିଷ୍ଟ କାଳ ଲାଗି। ଖାଲି ବଲାଙ୍ଗୀର ଜିଲ୍ଲାରେ ନାଇଁ, ସେ ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ 3 ଜାଗାରେ କରିଛେ, ଗୋଟେ ଟିଟିଲାଗଡ଼, ଗୋଟେ ଲାଠୋରରେ, ଆଉ ଗୋଟେ ବଲାଙ୍ଗୀରରେ କରିଛେ। ହଜାର ହଜାର ଚାଷୀ ସବୁ ଜାଗାରେ ଠୋଲ ହେଇକିରି ଅଛନ୍, ଆପଣମାନେ ଦେଖୁଥିବେ। ଆପଣମାନଙ୍କ ଜରିଆରେ ମୁଁ ଜଣେଇଦେବା ଲାଗି ଚାହୁଁଛେ, ଆଗାମୀ ଦିନରେ ଯଦି ଚାଷୀର ସମସ୍ୟା ସମାଧାନ ନେଇ ହୁଏ, ଆମର ପାଖେ ତ 9 ଦଫା ଚାଷୀ ସମସ୍ୟାର ସମାଧାନ ଲାଗି ଆମେ ସରକାରକେ ଜଣେଇଥିଲୁ, କିନ୍ତୁ ପ୍ରଥମ ଆମର ପଏଣ୍ଟ ହେଲା ଯେ କୃଷକମାନଙ୍କୁ ତାର କୃଷି ବୀମା ରାଶିଟା ପହଲା ପ୍ରଦାନ କରୁ। ରହିଛେ ଆପଣମାନେ ଜାଣିଛନ୍ତି 2021ର କୃଷି ବୀମା ପାଉଣା ଆମେ ଆନ୍ଦୋଳନ କରିଥିଲୁ ଭୁବନେଶ୍ୱରରେ, ଜିଲ୍ଲା କୃଷକ ମହାସଂଘ ନିଷ୍ପତ୍ତି ନେଇଥିଲା, ଆନ୍ଦୋଳନ କରିଥିଲୁ, ବ୍ୟାପକ ଭାବେ ଆନ୍ଦୋଳନ ହେଇଥିଲା। ଆମକୁ ଲିଖିତ ହିସାବରେ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନେ ନୂଆଖାଇ ଆଗରୁ ଆପଣଙ୍କର କୃଷି ବୀମା ପାଇବେ, ତେଣୁକରି ଆମେ ଏହି ଦିନ ତ ଚାଷୀ ଗୋଟେ ଜାଣିଛନ୍ତି, ଚାଷୀ ଗୋଟେ 100 ବାର ସୀମା ଥିସି।